ଯାଜପୁରର ନୀଳାଚଳ ଇସ୍ପାତ ନିଗମ ଏନ୍ଆଇଏନ୍ଏଲ୍ରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଉଦ୍ୟୋଗଗୁଡ଼ିକର ପୁଞ୍ଜି ପ୍ରତ୍ୟାହାର ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ସିଦ୍ଧାନ୍ତିକ ନିଷ୍ପତ୍ତି ନିଆଯାଇଛି। ଏଣିକି ଏନ୍ଆଇଏନ୍ଏଲ୍ର ପରିଚାଳନା ଦାୟିତ୍ୱ ଏକ ନୂଆ କ୍ରେତାଙ୍କୁ ଦିଆଯିବ। ସେହି କ୍ରେତା କିଏ ତାହା ଦୁଇ ପର୍ଯ୍ୟାୟ ବିଶିଷ୍ଟ ନିଲାମୀ ପ୍ରକ୍ରିୟାରେ ଚିହ୍ନଟ କରାଯାଇଛି। ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ଯୋଗୁଁ ଲାଭବାନ ହେବ ଏନ୍ଆଇଏନ୍ଏଲ୍ କମ୍ପାନୀ। ଦୁଇଟି ପର୍ଯ୍ୟାୟରେ ଏନ୍ଆଇଏନ୍ଏଲ୍ର ଉତ୍ପାଦନ କ୍ଷମତା 1.1 ନିୟୁତ ଟନ୍ରୁ ବଢ଼ି 10 ନିୟୁତ ଟନ୍ ହେବ ଏବଂ ନିଯୁକ୍ତି ସୁଯୋଗ ବଢ଼ିବ। ଯାଜପୁର ଜିଲ୍ଲା କଳିଙ୍ଗ ନଗରରେ ଥିବା ନୀଳାଚଳ ଇସ୍ପାତ ନିଗମ ବା ଏନ୍ଆଇଏନ୍ଏଲ୍ ହେଉଛି ଭାରତ ଓ ଓଡ଼ିଶା ସରକାରଙ୍କ ଏକ ମିଳିତ ଉଦ୍ୟୋଗ। ଏନ୍ଆଇଏନ୍ଏଲ୍ରେ ଥିବା କେନ୍ଦ୍ର ସରକାରୀ ଉଦ୍ୟୋଗଗୁଡ଼ିକ ହେଲେ ଏମ୍ଏମ୍ଟିସି, ବିଏଚ୍ଇଏଲ୍, ଏନ୍ଏମ୍ଡିସି ଓ ମେକନ୍। ଏଥିରେ ଓଡ଼ିଶା ସରକାରଙ୍କ କମ୍ପାନୀ ଇପିକଲ୍ ଓ ଏମ୍ସିର ଅଂଶଧନ ମଧ୍ୟ ରହିଛି। ଏନ୍ଆଇଏନ୍ଏଲ୍ରେ କେନ୍ଦ୍ର ସରକାରଙ୍କର 39.9% ଅଂଶଧନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଅଂଶଧନ ହେଉଛି 26%। ଗତ କିଛି ବର୍ଷ ହେଲା କ୍ଷତିରେ ଚାଲୁଥିବାରୁ ଏନ୍ଆଇଏନ୍ଏଲ୍ରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରୀ ଉଦ୍ୟୋଗଗୁଡ଼ିକର ପୁଞ୍ଜି ପ୍ରତ୍ୟାହାର କରାଯିବ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ସିଦ୍ଧାନ୍ତିକ ନିଷ୍ପତ୍ତି ନିଆଯାଇଛି। ଏଣିକି ଏନ୍ଆଇଏନ୍ଏଲ୍ର ପରିଚାଳନା ଦାୟିତ୍ୱ ଏକ ନୂଆ କ୍ରେତାଙ୍କୁ ଦିଆଯିବ। ସେହି କ୍ରେତା କିଏ ତାହା ଦୁଇ ପର୍ଯ୍ୟାୟ ବିଶିଷ୍ଟ ନିଲାମୀ ପ୍ରକ୍ରିୟାରେ ଚିହ୍ନଟ କରାଯାଇଛି। As strategic disinvestment without losing control, we are taking part of some shares in 6 companies to the strategic investors. The shares which are held by MMTC, Mekon, Bhel, NMDC and in Nilanchal Ispat Nigam. So that also is an important decision. ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ଯୋଗୁଁ ଲାଭବାନ ହେବ ଏନ୍ଆଇଏନ୍ଏଲ୍ କମ୍ପାନୀ। ଦୁଇଟି ପର୍ଯ୍ୟାୟରେ ଏନ୍ଆଇଏନ୍ଏଲ୍ର ଉତ୍ପାଦନ କ୍ଷମତା ବଢ଼ିବ। ଉତ୍ପାଦନ କ୍ଷମତା 1.1 ନିୟୁତ ଟନ୍ରୁ ବଢ଼ି 10 ନିୟୁତ ଟନ୍ ହେବ। ନୂଆ ନିବେଶ ଯୋଗୁଁ କର୍ମଚାରୀ ସଂଖ୍ୟା ବହୁଗୁଣ ବୃଦ୍ଧି ପାଇବ। ଏବେ 1540 କର୍ମଚାରୀ ଓ 970 ପରୋକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ଏମ୍ଏସ୍ଏମ୍ଇ ଶିଳ୍ପର ଅଭିବୃଦ୍ଧି ହେବ, ଠିକ୍ ସମୟରେ ଦରମା ମିଳିବ। ଟେକ୍ନୋଲୋଜିରେ ନିବେଶ ଯୋଗୁଁ କାରଖାନା ବିଶ୍ୱସ୍ତରୀୟ ହେବ। 2030 ସୁଦ୍ଧା 300 ନ୍ୟୁଟନ୍ ଉତ୍ପାଦନର ସ୍ୱପ୍ନ ପୂରଣ ହୋଇପାରିବ। ଏନ୍ଆଇଏନ୍ଏଲ୍ର ଉତ୍ପାଦ ଭିତ୍ତିକ ଶିଳ୍ପ ସଂସ୍ଥାଗୁଡ଼ିକର ଅଭିବୃଦ୍ଧି ଓ ଆନୁଷଙ୍ଗିକ କ୍ଷେତ୍ରରେ ସ୍ଥାନୀୟ ନିଯୁକ୍ତି ବଢ଼ିବ। କଳିଙ୍ଗନଗର ଶିଳ୍ପ ହବ୍ରେ ଏନ୍ଆଇଏନ୍ଏଲ୍ର ଗୁରୁତ୍ୱ ବଢ଼ିବା ସହ ଦକ୍ଷତା ବିକାଶ, ଉଚ୍ଚଶିକ୍ଷା ଓ ଇସ୍ପାତ ବିଶ୍ୱବିଦ୍ୟାଳୟକୁ ମଧ୍ୟ ସହାୟତା ମିଳିପାରିବ। ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଏହାକୁ ନେଇ କାରଖାନା ଅଞ୍ଚଳରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କର୍ମଚାରୀଙ୍କ ସୁରକ୍ଷିତ ଭବିଷ୍ୟତ ଓ ସ୍ଥାନୀୟ ଲୋକଙ୍କ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ସୁକିନ୍ଦା ବିଧାୟକ। କେତେକ ଶ୍ରମିକ ସଂଗଠନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଞ୍ଜି ପ୍ରତ୍ୟାହାର ହୋଇଛି, ତାପରେ ଯିଏ ବି ସେ ସେୟାରକୁ ଯିଏ ବି ନେବାକୁ ଆସିବେ, ମୁଖ୍ୟ ପ୍ରସଙ୍ଗ ହେଉଛି ଆମ ପାଖରେ ଶ୍ରମିକମାନେ ସୁରକ୍ଷିତ ରହିବା ଦରକାର ଏବଂ ଏନ୍ଆଇଏନ୍ଏଲ୍ ପ୍ଲାଣ୍ଟିଲ୍ ପ୍ରଫିଟେବୁଲ୍ ହେବା ଦରକାର ଏବଂ ସେ ଅଞ୍ଚଳର ଯାହା ସବୁ ତାଙ୍କର ପ୍ଲାଣ୍ଟ ସେଟଅପ୍ ବେଳେ ଯାହା ସବୁ କମିଟମେଣ୍ଟ ସେ ଅଞ୍ଚଳ ପାଇଁ ଥିଲା ସେ ତାକୁ ବି ମଧ୍ୟ ପୂରଣ କରିବା ଦରକାର। ପୁଞ୍ଜି ପ୍ରତ୍ୟାହାର କରାହେବା ପାଇଁ ନିଷ୍ପତ୍ତି ନିଆହେଇଛି, ତାହାରି ପ୍ରତିବାଦରେ ଆଜି ଅଞ୍ଚଳରେ ବିସ୍ମୟ ସୃଷ୍ଟି କରିଛି। ସମଗ୍ର କଳିଙ୍ଗନଗର କ'ଣ ଯାଜପୁର ଅଞ୍ଚଳରେ ଆଜି ଏହି ଘରୋଇକରଣ ପ୍ରସ୍ତାବ ଉପରେ ବା ନିଷ୍ପତ୍ତି ପରେ ସମସ୍ତେ ଆଜି ଅଞ୍ଚଳବାସୀ ବିସ୍ମିତ ପ୍ରକାଶ କରିଛନ୍ତି। ଆମେ ନୀଳାଚଳ ମଞ୍ଚ ମିଳିତ ମଞ୍ଚ ତରଫରୁ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ନୀଳାଚଳ ଇସ୍ପାତକୁ ଗୋଟେ ରାଷ୍ଟ୍ରୀୟ ଉଦ୍ୟୋଗ ପାଇଁ ଜମି ଦେଇଛୁ, କୌଣସି ଘରୋଇକରଣ ପାଇଁ ଆମେ ଜମି ଦେଇନୁ। ଆଜି ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନୀଳାଚଳ ଇସ୍ପାତ ନିଗମକୁ ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଏଇଟାକୁ ଘୋର ବିରୋଧ କରୁଛୁ। ଦେଶର ପ୍ରମୁଖ ପିଗ୍ ଆଇରନ୍ ଉତ୍ପାଦନକାରୀ କମ୍ପାନୀ ହେଉଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। ଏବେ ଏହା ବ୍ୟାପକ କ୍ଷତିରେ ଚାଲୁଛି, ଏପରିକି ନୀତିଦିନିଆ ପରିଚାଳନା ପାଇଁ କମ୍ପାନୀ ନିକଟରେ ଅର୍ଥ ଅଭାବ ରହୁଛି। ଅର୍ଥ ଅଭାବରୁ କମ୍ପାନୀର କେତେକ ୟୁନିଟ୍ ଗତ କିଛି ମାସ ଧରି ବନ୍ଦ ରହିଛି। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।